अस्त्रप्रचार करी परिथंति महाराज जो परिवार नियंत्रण योजनाटा सेटा पहले जन को बाध्य करा जाए पारिबो नाही जन बचाइले तको में परिवार नियंत्रण अवस्था करी पारिबो नाही तेणु करी से गोटे आपण दाई ସେ ଦଣ୍ଡିତକୁ ଏଇଥିପାଇଁ ଯେ ଯଦି ଦ୍ୱିତୀୟ ଗର୍ଭ ପରେ ଅପରେସନ୍ କରାଯାଇଥାନ୍ତା ତାହେଲେ କୃଷ୍ଣ ଜନ୍ମ ହୋଇନଥାନ୍ତେ ଏବଂ ସେ ମୃତ୍ୟୁବରଣ କରିନଥାନ୍ତେ ଆମ ଧରାପୃଷ୍ଠରେ କୃଷ୍ଣ ଜନ୍ମଗ୍ରହଣ କରିବା ଦରକାର କାରଣ ସମସ୍ତଙ୍କ ଭିତରେ ଗୋଟେ କୃଷ୍ଣ ଉନ୍ମାଦନାଟା ସୃଷ୍ଟି ହେବା ଦରକାର ତ କିଛି ବର୍ଷ ଆଗରୁ ଏଇଟା ବର୍ଷକ ହେଇକରି ଆସିଥିଲି ଯେତେବେଳେ ରଙ୍ଗ ମଞ୍ଚକୁ ଗଲି ମୋତେ ଲାଗିଲା ଯେ ମାନେ ଏଇଟା ଗୋଟେ ମାନେ ପୂର୍ବଜନ୍ମର ଫଳ ନହେଲେ ଗୋଟେ ଭଲ କାମର ଫଳ ନହେଲେ ଏଭଳି ସୁଯୋଗ ମିଳିବ ନାହିଁ କଂସ ରାଜାଙ୍କୁ ଭେଟି ମୁଁ ବହୁତ ଖୁସି ତାଙ୍କ ଦରବାରରେ ତେଣୁ ବହୁତ ଆନନ୍ଦିତ ସେଥିପାଇଁ 70 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଜରିମାନା କରାଗଲା